କୁଆଡ଼େ ରାଗିକି ଯିବୁ ନା କଣ ବୋ କୁଆଡ଼େ କଣ ରାଗିକି ଯିବ ବୋଲି ବାହାରିଲା ନା କଣ ପିଲା ପକେଇ କହିଲି ବସିଲାଣି କାଗଜ ଧରିକି ପାଠ ପଢିବୁ ଆମ ଝିଅକୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଟଙ୍କାର ବୋନସ ଗାଈ ପିଆକୁ ଯାଇଥିଲୁ? ହଁ ଗାଈ ପିଉଛି। ବୋ ଏବେ ଗାଈ ପିଉଛି ଆଉ ମାନୁ ଆଜି ତୁ ଏ ଭେସରେ କ'ଣ ମତେ ବୋଉ କହୁଥିଲା ତାହେଲେ ଆସ ଶୀଘ୍ର କଣ ବାହାରିଲାଣି ଯିବ ନେମାଳ ବୋଲି ମୁଁ କହିଲି କାଳିଆ ଭୂଆଁ ମୁଁ ଗୋଟେ ଦେଖିଲ କୋଉଠି ମାଟି ଲଗେଇଛରେ କାଳିଆ ଭୂଆଁ ଲଣ୍ଡା କାଳିଆ ଭୂଆଁ ଲଣ୍ଡା କୁଆଡେ କହିଲୁ? ହଁ ହଁ ଇଆଡୁ ଆସିଥିଲା। ଇଏ ଆମ ଗୁହାଳ ଆଉ ବୋଉ ଏଠି ଗାଈ ଫେରି ଗାଈକି ପେଇ ଦଉଛି। ବୁଢ଼ୀ ଆମର ଏ ଗାଈ ବୁଢ଼ୀ ଗାଈଟି ଆଉ ବହୁତ ଭଲ ଗାଈ ଏ ଗାଈ ଆମର ନା ନା ବୁଢ଼ୀ ହେଇଗଲାଣି ଆପାତ ମାନେ ଆର ଯେତିକ ସିଂହ ଏମିତି ହେଇଛି କେବଳ ଲଢ଼େଇ କରିବି ମାନେ ବୁଢ଼ୀ ହେଇଗଲାଣି ତାର ଅବସ୍ଥା ଦେଖନ୍ତୁ ପ୍ରାୟ ପାଖାପାଖି 12 ଥର ଖଣ୍ଡେ ସେ ଜନ୍ମ କଲାଣି କିନ୍ତୁ ମାନେ ଆର ଲଢ଼େଇ କରିବାର ଗୋଟେ ଏମିତି ତାର ପ୍ରକୃତି ସେ ଯେତେବେଳେ ଅଲଗା ଗାଈଙ୍କି ଦେଖିବ ପାରୁ ନ ପାରୁ ଯାଇ ଲଢ଼େଇଟି କରିବ ଆଗେ ତା ସିଂହ ଖାଲି ଭାଙ୍ଗିବ ପ୍ରତି ବର୍ଷ ଥରେ ଦୁଇ ଥର ସେ ସିଂହକୁ ଭାଙ୍ଗିବ ପହର ଦିନ ହବ କହୁଛି ସେ ସିଂହଟାକୁ ଭାଙ୍ଗିଦେଇଥାନ୍ତା। ଆଉ ପୁପି ତାର ଏଠି ଲାଗିଯାଇଛି ତା କାମରେ ତୁ କେଉଁଠି କାଇଁ ଲାଗୁଛୁ କାଇଁ ଆମର 3ଟା ବାଛୁରୀ ବି ପୁପି ଗୋଟେ ପିଜୁଳି ହେଇଥିଲା ଗଛରେ ତାକୁ କାଟିକି ନେଇକିରି ମାନୁ ବୋଉ ଝିଅ ଖାଇ ସାରିଲେଣି ମୋ ପାଇଁ ନାଇଁ ନା ତାହେଲେ ତୁ ମତେ ଭଲ ପାଉନା ଆଉ ତୁ ମତେ ଭଲ ପାଉନା କାଲି ବଜାରରେ ଭଲ ପିଜୁଳି ପଡିଥିଲା ମୁଁ ମାନୁ କହୁଥିଲି ନବା ମାନୁ କହିଲା ନାଇଁ ନାଇଁ ଆମେ ଆତ ନବା ହଉ ବୋଉ ମୁଁ ଯିବି ନେମାଳ ମାନୁ ବି କହୁଥିଲା ଯିବ ମୁଁ ତାକୁ ନେଇଯାଉଛି ଟିକେ ମୋର ତ ଯିବାର ଥିଲା ନେମାଳ ଆଉ ମୁଁ ଏବେ ଯିବି ମାନୁ ବି କହୁଥିଲା ଯିବ ବୋଲି ସେ ପିନ୍ଧା ପିନ୍ଧି କରିଦେଇଥିଲା ତାକୁ ବି ଟିକେ ନେଇଯିବା ସାଙ୍ଗରେ ପୁପି ତୁ ବୋଉ ପାଇଁ କାହିଁକି ଦେଖିବା ମାନୁ ଏବେ କଣ କରୁଛି ହେଇ କଣ ବିସ୍କୁଟ ଖାଉଛୁ ଖରାବେଳେ ଭାତ ଖାଇନୁ କି ଆଜି ଇଚ୍ଛା ନଥିଲା ଖାଇବା ଏବେ ଟିକେ ଟିକେ ଭୋକ ଲାଗିଲା ଟିକେ ଟିକେ ମେରିଗୋଲ୍ଡ ବିସ୍କୁଟ ନା ଭିଟା ମେରି କଣ ଏଟା ଝିଅ ବିସ୍କୁଟ ପୁପି ତୋର ବିସ୍କୁଟ ଖାଉଛି ତୋ ମାମା ଦେଖ ଏଇ ବିସ୍କୁଟ ପୁପିର ବହୁତ ପସନ୍ଦ ଆମର ଭାତ ବି ରହିଯିବ ଚାଉଳ ରହିଯିବ ତୁ ଯଦି ଏମିତି ନ ଖାଇବୁ ଖରାବେଳେ ଆମର ଚାଉଳ ଗଣ୍ଡେ ରହିଯିବ ଅଧିକା ଗୋଟାଏ ଦିନ ଆଜିର ଖାଇଦେବି ଗୋଟାଏ ଦିନ 3 ଦିନ ଭାତ ଖାଇଦେବି ଚାହିଁବି ଖାଇପାରିବୁ କହୁଛୁ ନା ପାରିବୁ ନା ଯିବା ପୁପି ବାହାରି ସାରିଲାଣି ଯିବା ପାଇଁ
ତତେ ଆମେ ସେଠି ଛାଡ଼ି ଦେଉଛୁ ହେ ବେଲ ପତ୍ର ଖାଇ ଦେଖିନେ ବେଲ ପତ୍ର ଖାଇଛି ମାନୁ ଚାଲ ଚାଲ ଯିବା ବୋଉ କଣ ବା ବୋଉ ତାର କୋଉଠି ନୁଚେଇକି ତାର ପଇସା ରଖୁଛି 100 ଟଙ୍କା 200 ଟଙ୍କା ଯେତେବେଳେ ମାନୁ ଯୁଆଡେ ବାହାରୁଛି ମାନୁକୁ ଦେଇଦେଉଛି ମୁଁ କଣ ଏଠି ଭକୁଆ ନା ଭାଗ ଖୋଜେ ଖୋଜାନି ନା ମତେ ତ ଦେଖିନି ମୁଁ ତୁମକୁ ଆଣିଦେବି ମୁଁ ତତେ ଯେତେବେଳେ ନେଇକି କାଇଁ ଯିବି ମୁଁ ବି ତତେ ନେଇକି କାଇଁ ଯିବି ନବ ନବ ନା ଗବ ମାନୁ ଆଜି ବୋଉଠାରୁ ଆଜି ମାଡ଼ ଖାଇଥାନ୍ତା ସେଥିପାଇଁ ତାର ଟିକେ ମୁଁ ଭାବୁଛି ଟିକେ ମନ ଟିକେ ଦୁଃଖ ହେଇଥିଲା ସେ ପୁଣି ବୋଉଠାରୁ ଲାଞ୍ଚ ନେଇଗଲା 100 ଟଙ୍କା ବୋଉ ତ 100 ଟଙ୍କା ଲାଞ୍ଚ ଦେଇଥିଲା ସେ ବାହାରିଛି ଯିବ ବୁଲିବାକୁ ନେମାଡ଼ ଠାକୁରଙ୍କ ପାଖକୁ ତାହେଲେ ସମସ୍ତେ ତାକୁ ମାର 5 ଟଙ୍କା ଲେଖା ଲାଞ୍ଚ ଦିଅ ସେ ବୁଲିଯିବ ଯିଏ ତାକୁ ମାରିବ 5 ଟଙ୍କା ଲାଞ୍ଚ ଦେବ ସେ ବୁଲିଯିବ ପଇସା ପାଇଲେ ତା ରାଗ ବି ସେ ଭୁଲିଯାଉଛି ଶୀତଳ ଲୋକଟା ଯେବେ ବି ମାନେ ରାଗେନି ମୁଁ ଶୀତଳ ଲୋକଟା ରାଗିଲେ ଆଉ ଶୀତଳ ହୁଏନି ପିତଳହାଣ୍ଡି ମାଟି ପିତଳହାଣ୍ଡି ଏବେ ନେମାଳା ଯିବା ବାଟରେ ଏବେ ଟିକେ ରହିଯାଇଛୁ ଆଉ ଜାଗାଟା ବହୁତ ଭଲ ଲାଗିଲା ଭଲ ଲାଗିଲା ଟିକେ ଫାଙ୍କା ଜାଗାଟା ଅଛି ସୁନ୍ଦର ଫୁଲ ପଡ଼ିଛି ସବୁ କଲରିଂ ଫୁଲ ରୁମାଲଟା ଖୋଲିଦେବା ସୁନ୍ଦର ଫୁଲ ସବୁ ରଙ୍ଗର ମିଶି ଯାଇଛି ଆଉ ପୁପି ଏଇଠୁ ଗାଡ଼ି ଚଲେଇବ ମୁଁ ବସିବି ପୁପି ଗାଡ଼ି ଚଲେଇବୁ ନା କାହିଁକି ବା ନହେଲେ ତୋ ମାମା ଚଲଉ ଗାଡ଼ି ମାନେ ଚଲେଇବି ଶିଖିନି ଶିଖିଥିଲେ ଚଲେଇଥାନ୍ତି ପୁପି କେମିତି ଲାଗୁଛି ଖାଇକି ମତେ କହିବୁ ତାପରେ ମୁଁ ଖାଇବି ହେଲା ଏ ଆମର ବରପଡ଼ା ବ୍ରିଜ ଆଉ ବହୁତ ସୁନ୍ଦର ଜାଗା ଏଠି ଆମେ ଆଜି ଆସିଥିଲୁ ନେମାଳ ଏଠି ରହିଗଲୁ ମାନୁ କହିଲା ଏଠି ଗୁପଚୁପ ଖାଇବୁ ବୋଲି ଖାଇନଥାନ୍ତି ଗୁପଚୁପ ମାନୁ କହିଲା କହିଲା ଭଲ ହେଇଛି ବୋଲି ଦୁଇଟା ଖାଇଦେବା ଆଉ ତୁମେ ଏଇଟା ପକେଟରେ ପୁରା ନେଇକି ଘରକୁ ଚାଲ ପକେଟରେ ପୁରା ଘରକୁ ନେଇ ଯିବା ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ଆମେ ଏବେ ଆସି ପହଞ୍ଚିଗଲୁ ଯିବା ଚାଲ କୁପି ଚାଲ ଆମେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ ଠାକୁରଙ୍କୁ ଟିକେ ଦର୍ଶନ କରିବା ଏଠୁ ଗୋଟେ ଫଟୋ
ଯେଉଁଠି ଫଟୋ ବିକିଛି ସେ ଫଟୋ ତିଆରି କରୁଛନ୍ତି, କେଉଁଟା ଭଲ ଲାଗେ ଆପଣ ଦେଖିବେ, ଯେଉଁଟା ଭଲ ଲାଗେ ଆପଣ ରଖିବେ। ଠାକୁର ନାମ କଲୁ ନା ପାଦୁକ ପାଇଛୁ ମାନୁ ଆମେ ବର୍ତ୍ତମାନ ନେମାଳରୁ ଫେରୁଛୁ। ବହୁତ ଜୋରରେ ବର୍ଷା ଆସିଲାଣି, କୁଆଡ଼େ ବୋଧେ ବର୍ଷା ହେଇଯାଇଛି, ଆଉ ଏଠି ଥଣ୍ଡା ପବନ ହେଉଛି, ହେଲେ ବି ବହୁତ ଜୋରରେ ବର୍ଷା ଆସିଲାଣି। ବର୍ଷା ହେଲେ ଓଦା ହେବ ଆଜି, ତୁ ଓଦା ହେବୁ, ମୁଁ ହେବିନି, ମୁଁ ଗାଡ଼ିରେ ଯାଉଛି, ମୋତେ ଛାଡ଼ି କୁଆଡ଼େ ଯାଉଛ, କୁଆଡ଼େ ରାଗିକି ଯିବୁ ନା କ'ଣ ରାଗିକି ଯିବ ବୋଲି ବାହାରିଲା ନା ପିଡ଼ା ପକେଇ କଣ ବସିଲାଣି, କାଗଜ ଧରିକି ପାଠ ପଢିବୁ। ଆଉ ମୋ ଝିଅକୁ ଦେଖନ୍ତୁ ଆପଣ ମାନେ, ସେ ତା ମାମା ଷ୍ଟଲକୁ ପିନ୍ଧିଦେଇଥିଲା, ଲାଜ ଲାଗୁଛି ନା ବୋଲି।